ମହାମାରୀର ଏ କରାଳ ରୂପ ସମୟରେ ଯେଉଁଠି ଲୋକ ନିଜକୁ ସୁରକ୍ଷିତ ରଖିବା ଲାଗି ଘରେ ତାଟି କବାଟ ପକାଇ ବସିଛନ୍ତି, ସେହି ସମୟରେ ଯାଜପୁରର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବ ପ୍ରସାଦ ଦାସଙ୍କ ଆହ୍ୱାନରେ କରୋନା ଭଳି ମହାମାରୀକୁ ଖାତିର୍ନ କରି ଆଗେଇ ଆସିଛନ୍ତି ଜନସାଧାରଣ ସେବା କରିବା ପାଇଁ ଯାଜପୁର ବିଜୁ ଛାତ୍ର ଜନତା ଦଳ। ଆଜି ଯାଜପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ବଜାର, ମଙ୍ଗଳପୁର ଥାନା ଏବଂ କନିକାପଡ଼ାଠାରେ ଲୋକମାନଙ୍କୁ କରୋନା ସଚେତନତା କରାଇବା ସହିତ ମାସ୍କ ସାନିଟାଇଜର ବଣ୍ଟନ କରିଥିଲେ, ଯାହାକି ସେମାନଙ୍କୁ କରୋନା ଲଢ଼େଇରେ ସହାୟକ ହେବ। ବିଗତ କିଛି ଦିନ ଧରି ଯାଜପୁରର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭୋକିଲା ମୁହଁରେ ଆହାର ଅସହାୟ ଲୋକଙ୍କୁ ସାହାଯ୍ୟ ସହ କରୋନା ସମୟରେ ରକ୍ତହୀନତା ରୋଗରେ ପଡ଼ୁଥିବା ଲୋକଙ୍କୁ ନିଃସ୍ୱାର୍ଥପର ଭାବେ ସାହାଯ୍ୟ କରିଆସୁଛନ୍ତି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ। ମହାମାରୀ କରୋନା ରାଜ୍ୟକୁ ଦୂର ନ ହେବା ଯାଏ ଏ କାର୍ଯ୍ୟକୁ ଚାଲୁ ରଖିବା ସହ ଲୋକଙ୍କ ପ୍ରତ୍ୟେକ ସୁବିଧା ଅସୁବିଧାରେ ଛିଡ଼ା ହେବାର ସଂକଳ୍ପ ନେଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ ବୋଲି କହିଛନ୍ତି ସଭାପତି। ବବାଇ ଆଉ ଲଲଭାଇଙ୍କ ଆହ୍ୱାନ କ୍ରମେ ବିଗତ 3 ଦିନ ହୋଇଯିବ ଆମର ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ଅଛି। ଆଜି ଆମର ମଙ୍ଗଳପୁରରେ ସାନିଟାଇଜର ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ଥିଲା। ସମସ୍ତେ ଏକାଠି ହୋଇକି ସମସ୍ତଙ୍କର ସାହାଯ୍ୟରେ ଆଜି ମଙ୍ଗଳପୁର ବଜାର, ମଙ୍ଗଳପୁରର ମାର୍କେଟ କମ୍ପ୍ଲେକ୍ସ, ଆମର ପୋଲିସ ଷ୍ଟେସନ, ତାପରେ ମେଡ଼ିକାଲ ଭିତରେ ସାନିଟାଇଜର ମାସ୍କର ବଣ୍ଟନ ହୋଇଥିଲା। ଆଉ ତା ସହିତ ମଧ୍ୟ ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରାଯାଇଥିଲା, କେମିତି ସେମାନେ ସବୁବେଳେ ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ଆମେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିବୁ, ଆଗାମୀ ଦିନରେ ଯେପର୍ଯ୍ୟନ୍ତ କରୋନା ଥିବ ଆମ ତରଫରୁ ଆମେ ପ୍ରଚେଷ୍ଟା ଜାରି ରଖିବୁ, ଯେତେ ଆମ ସମ୍ଭବ ହୋଇପାରିବ ଲୋକମାନଙ୍କୁ ସଚେତନ କରିବୁ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇବୁ, ସାନିଟାଇଜର ମାସ୍କ, ଏଇଭଳି ପ୍ରୋଗ୍ରାମ ଆମେ ଆହୁରି ଆଠୁ ଯଦି କାହାରି କିଛି ଭଲ ବି ହୋଇପାରିବ ଆମେ ଚେଷ୍ଟାରେ ଆମେ କରିବୁ। ଏ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏବଂ ସାନିଟାଇଜର ଅଛି, ଗାମୁଛା ଅଛି, ଆଉ ତାପରେ ମାସ୍କ ଅଛି, ଆଉ ସାବୁନ ଅଛି। ଇଏ ହେଉଛି କରୋନାର କରୋନାକୁ ମୂଳ ଉତ୍ପାଟନ କରିବାର ଇଏ ହେଉଛି ପ୍ରଥମ ପ୍ରୟାସ, ଏବଂ ସେ ଜିନିଷ ଆବଶ୍ୟକ ପାଇଁ ରହିଛି, ଏବଂ ସେଗୁଡ଼ା କରିବା ଦ୍ୱାରା ଆମେମାନେ ସଚେତନତା ଆମମାନଙ୍କର ଆସିବ ଏବଂ ଏକୁ ଭଲ ଭାବରେ ଆମେ ଗ୍ରହଣ କରି ନେଉଛୁ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।